14 ଫେବୃଆରୀରେ ବରଗଡ଼ର ଗୋଟେ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଦ୍ୱିତୀୟ ଜନ୍ମ ଦିବସ ପାଳନ କରିବାକୁ ଯାଉଛନ୍ତି ସେମାନେ। ଏହି ଅବସରରେ ମୁଁ ସଂକଳ୍ପ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ସଂକଳ୍ପ ପରିବାର ମୁଁ ବିଗତ 2-3 ବର୍ଷ ହେଲାଣି, 2 ବର୍ଷ ଖଣ୍ଡେ ହେଲାଣି ଦେଖୁଛେ। ବିଗତ କରୋନା ସମୟରେ ହେଉ କିମ୍ବା ଅନ୍ୟ ସମୟରେ ହେଉ, ସାଧାରଣ ଗରିବ ଅସହାୟ ଲୋକଙ୍କୁ ବହୁତ ବହୁଳ ଭାବରେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍। ଅଜଣା ଡେଡ୍ ବଡି ପୁଡ଼ାବାରନୁ ନେଇକରି, ରକ୍ତଦାନ ଶିବିର ଆୟୋଜନରୁ ନେଇକରି ବିଭିନ୍ନ ରୋଗୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନେ ସାହାଯ୍ୟ ସହଯୋଗ କରୁଛନ୍। ଏବଂ ତା ସାଙ୍ଗେ ସାଙ୍ଗେ ବରଗଡ଼ ଅଞ୍ଚଳର ବିଭିନ୍ନ ସାମାଜିକ ସମସ୍ୟାକେ ନେଇକରି ସେମାନେ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍। ବରଗଡ଼ର କ୍ୟାନ୍ସର ହସ୍ପିଟାଲ ସ୍ଥାପନରେ ବି ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏ, ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ସେମାନେ ସବୁବେଳେ ସଦାସର୍ବଦା ସଚେତନ ହେଇକରି ଅଛନ୍ ଏବଂ ନିଜେ ସଚେତନ ହେବାର ସାଙ୍ଗେ ସାଙ୍ଗେ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍। ଏବଂ ଏଥିଦ୍ୱାରା ଆମେ ଯେନ୍ମାନେ ଏ ଅଞ୍ଚଳର ନେତୃତ୍ୱ ନେବା ନେଉଛୁ, ଆମେମାନେ ଆମେ ବି ସଚେତନ ହେଉଛୁ। ଏବଂ ସେମାନେ ବିଭିନ୍ନ ସମୟରେ ଟ୍ୱିଟ୍ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବି ବିଭିନ୍ନ ସମସ୍ୟାକେ ସରକାରର ଦୃଷ୍ଟିଗୋଚର କେ ଆଣୁଛନ୍ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକରି। ତ ମୁଇଁ ଆଶା କରିମି ଆଗାମୀ ଦିନରେ ବି ଏଭଳିଆ କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ ଏବଂ ଆମର ଅଞ୍ଚଳର ଯେନ୍ମାନେ ଅସହାୟ ଅଛନ୍ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ସେମାନେ ଆହୁରି ଅଧିକା ମନୋନିବେଶ କରିବେ ଏବଂ ଏ ଅନୁଷ୍ଠାନର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛେ।